ମୋ ପାଖରେ ଯେଉଁ ଭାଇ ଅଛନ୍ତି ହେଲେ ବଣ୍ଟି ଭାଇ। ତାଙ୍କ ଜୀବନର ତାଙ୍କ ଭଲ ପାଇବାର ଦୁଃଖ କଥା ମୋତେ ସେ କହିଥିଲେ ବହୁତ। ମୋତେ କହିଲେ ଭାଇ ତାଙ୍କ ଷ୍ଟୋରି କହିଲେ ମୋତେ ବହୁତ ଦୁଃଖ ଲାଗିଲା। ମୋତେ କହିଲେ ଭାଇ ଗୋଟେ ଗୀତ କରିବା ସେ ତାକୁ ନେଇକି ଆମେ ଶୀତ ଭାଇଙ୍କୁ ମୁଁ କଥା ହେଇକି ପୁଣି ଥରେ ଗୋଟେ ଗୀତ କଲୁ ଆଜି ଆମେ ତୁ ବିକଳ ହଉ ପ୍ରେମ ଟିକେ ପାଇଁ। ଏ ଗୀତଟି ଆମର ଆଜିକା ଦୁନିଆରେ ଦେଖିବେ ଯେଉଁ ଝିଅ ପିଲାମାନେ, ସବୁ ଝିଅ ନୁହେଁ କିଛି ଅଛନ୍ତି ଯେଉଁମାନେ ଭଲ ପାଇବାର ଅଭିନୟ କରି ଘରେ ଯେତେବେଳେ ଡକ୍ଟର ଇଞ୍ଜିନିୟର ଠିକ୍ କରିଦେବେ ବାହାଘର ପାଇଁ ହାଇ ପ୍ରୋଫାଇଲ୍ ଦେଖିକି ଖୁସିରେ ଖୁସିରେ ଯାଇକି ବେଦୀରେ ବସି ପଡ଼ିବେ। ଭାବିବେନି ଯେ ସେ ଯାହାକୁ ଭଲ ପାଉଥିଲେ ସେ ପିଲାଟି କେମିତି ବଞ୍ଚିବ। ପିଲା ଦୁନିଆରେ ଇଏ ନୁହେଁ, ବହୁତ ହଜାର ହଜାର ପୁଅ ଭଲ ପାଇକି କିଏ ସୁଇସାଇଡ଼୍ କରୁଛି। ଯେଉଁମାନେ ପ୍ରକୃତ ଭଲ ପାଇବାକୁ ଗୋଇଠା ମାରିକି ଯାଇଛନ୍ତି ସେମାନେ ଆଜି ନହେଲେ କାଲି ସେ ଭଲ ପାଇବା ଟିକେ ପାଇବା ପାଇଁ ବିକଳ ହେବେ। ଯଦି ଯେଉଁ ଝିଅମାନେ ଧୋକା ଦେଇକି ଆସୁଛନ୍ତି ତାଙ୍କ ପାଖରେ ପ୍ରକୃତ ଟ୍ୟାଲେଣ୍ଟ ଥାଏ